ଆଜି ବିଜେପି ପକ୍ଷରୁ ଯେଉଁ 21 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ତା ଦେହରେ ଦୁଇଟି ଆସନକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା, ଗୋଟିଏ ହେଉଛି ରାଉରକେଲା, ଗୋଟିଏ ହେଉଛି ରଣପୁର। ରଣପୁରର ଯିଏ ପ୍ରାର୍ଥୀ ହୋଇଛନ୍ତି ସୁରମା ପାଢ଼ୀ ମ୍ୟାଡମ୍ ଆମ ସହିତ ଅଛନ୍ତି। ମ୍ୟାଡମ୍, ପ୍ରଥମତଃ କଂଗ୍ରାଚୁଲେସନ୍ ଜଣାଇବାକୁ ଚାହିଁବି। ଦକ୍ଷତା ଅଭିଜ୍ଞତା ଆଧାରରେ ଆପଣଙ୍କୁ ପୁଣିଥରେ ବଛାଗଲା କି? ନିଶ୍ଚିତ ଭାବରେ ଦଳ ମୁଁ ଆଜି ଦିବସ ଦିନରେ ମୋର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କୁ, ମୋର ଦଳର ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କୁ, ମାନସ ମହାନ୍ତି ମହୋଦୟଙ୍କୁ ଏବଂ ତତ୍ସହିତ ମୋର ଯିଏ ପ୍ରଭାରୀ ଅଛନ୍ତି ବିଜୟପାଲ ତୋମରଜୀ, ଲତା ଉସିଣ୍ଡେଜୀଙ୍କୁ, ସୁନୀଲ ବଂଶଲଜୀଙ୍କୁ, ସମସ୍ତଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜଣାଇବି। ସେମାନେ ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି, ମୋତେ ରଣପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାର ସୁଯୋଗ ଦେଇଛନ୍ତି, ଅବକାଶ ସୃଷ୍ଟି କରିଛନ୍ତି, ତେଣୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଆଜି ନିଶ୍ଚିତ ଭାବରେ ଆପଣ ନୀଳିମା ଶୁଣୁଛନ୍ତି ଯେ ଯେଉଁ କଥା ଆପଣ କହୁଥିଲେ ଯେ ବହୁତ କମ୍ ଭୋଟ ବ୍ୟବଧାନ 2019 ଦେଖିବେ, ବହୁତ କମ୍ ଭୋଟ ବ୍ୟବଧାନରେ ଯଦିଓ ପରାଜୟ ବରଣ କରିଥିଲେ, କିନ୍ତୁ ଏଥର ପୁରା ଷ୍ଟ୍ରାଟେଜି ବନେଇଛନ୍ତି, ଏ ଷ୍ଟ୍ରାଟେଜିଟା କ'ଣ ଆମେ ଜାଣିବା? ଦେଖନ୍ତୁ, ଗତଥର ଆମର ମାତ୍ର 1-1.5% ଭୋଟ ବ୍ୟବଧାନ ଥିଲା, 4,313 ଖଣ୍ଡ ଭୋଟ ବ୍ୟବଧାନରେ ଆମେ ନିର୍ବାଚନ ଲଢ଼ିଥିଲେ। ତେଣୁ ମୁଁ ବର୍ତ୍ତମାନ ଯେଉଁ ଦିନଠାରୁ 2019 ନିର୍ବାଚନ ପରଠାରୁ ସବୁ ସମୟରେ ଲଗାତାର ଭାବେ ମୁଁ ମୋ ନିର୍ବାଚନ ମଣ୍ଡଳୀରେ ରହିଛି, ରଣପୁରରେ ରହିଛି ଏବଂ ଲୋକଙ୍କ ସାଙ୍ଗରେ ରହିଛି, ମୋର ସଂଗଠନ କାମରେ ଆମେ ରହିଛୁ। ପ୍ରିୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କର ଯେଉଁ ସେବା ହିଁ ସଂଗଠନ, ଯେଉଁ ବାର୍ତ୍ତା, ତାକୁ ମୋର କର୍ମୀମାନେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ତେଣୁ ଆମେ ସଂଗଠନ ସହିତ ରହିବାର ପରିଣାମ ମଧ୍ୟ ପାଇଛୁ। ବିଗତ ଦିନରେ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରଣପୁର ନିର୍ବାଚନ ମଣ୍ଡଳୀରୁ ଜିଲ୍ଲା ପରିଷଦ ଜଣେ ନିର୍ବାଚିତ ହୋଇଛନ୍ତି, ଲକ୍ଷ୍ମୀପ୍ରିୟା ତରେଇ, ସେଠି ମଧ୍ୟ ଆମର ଚେୟାରମ୍ୟାନ୍ ଆମେ ଗଠନ କରିପାରିଛୁ, ଅନେକ ଅନେକ ରଣପୁର ବ୍ଲକର ଚେୟାରମ୍ୟାନ୍ ଗଠନ କରିଛୁ, ଅନେକ ଅନେକ ସରପଞ୍ଚ ସମିତି ସଭ୍ୟ ନିର୍ବାଚିତ ହୋଇଛନ୍ତି। କହିବାର କଥା ଯେ ଏ ଯେଉଁ ତୃଣମୂଳ ସ୍ତରର ସଂଗଠନ ଠିକ୍ ଅଛି ଏବଂ ଲୋକ ସମ୍ପର୍କ ମଧ୍ୟ ରହିଛି, ସେ ଘରର କୌଣସି ମୋ ନିର୍ବାଚନ ମଣ୍ଡଳୀର ପାରିବାରିକ କାମ ହେଉ, ସାମାଜିକ କାମ ହେଉ, ଧାର୍ମିକ କାମ ହେଉ, ସମସ୍ତେ ଅପାଙ୍କୁ ଯେଉଁଭଳି ଭାବରେ ଖୋଜନ୍ତି, ଅପା ମଧ୍ୟ ଠିକ୍ ସୁରମାପା ସେ ଜାଗାରେ ପହଞ୍ଚି ଯାଆନ୍ତି। ତେଣୁ ଇଏ ଯେଉଁ ସମ୍ପର୍କ ନିବିଡ଼ତା ଯେଉଁ ଅଛି, ପୁଣି ଲୋକଙ୍କର ସ୍ନେହ, ସଦିଚ୍ଛା, ଶ୍ରଦ୍ଧା ରହିଛି, ଲୋକ ସମସ୍ୟା ପାଇଁ ମୁଁ ନିର୍ବାଚିତ ହୋଇଥାଏ ବା ନ ହୋଇଥାଏ, ମୋର ସଂକଳ୍ପ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ କେବଳ ଏତିକି ମାତ୍ର ଦରକାର, ନିଜର ଦୃଢ଼ ଇଚ୍ଛାଶକ୍ତି। ଆଜି ସେ ପ୍ରଶାସନ ହେଉ କିମ୍ବା ସେ ଜିଲ୍ଲା ପ୍ରଶାସନ ହେଉ କିମ୍ବା ବ୍ଲକ ପ୍ରଶାସନ ହେଉ କିମ୍ବା ପଞ୍ଚାୟତରେ ମଧ୍ୟ, ଏକ୍ଜିକ୍ୟୁଟିଭ୍ ଅଫିସର ପଞ୍ଚାୟତ ସାଙ୍ଗରେ କଥା ହେବା ପାଇଁ ମୁଁ କେବେ ନିଜକୁ ନ୍ୟୁନ ମନେ କରେ ନାହିଁ, କାରଣ ପ୍ରକାରାନ୍ତରେ ମୋ ସମସ୍ୟାଟି ଲୋକଟିର ସମସ୍ୟା ଅଛି। ତେଣୁ ଏ ଯେଉଁ କଥା, ମୋର ଯେଉଁ କାର୍ଯ୍ୟକଳାପ, ଇଏ ନିଶ୍ଚିତ ଭାବରେ ଚଳିତ ନିର୍ବାଚନରେ ତାର ଫଳ ପରିଣାମ ନିଶ୍ଚିତ ଭାବରେ ଦେଖାଇବ ବୋଲି ଆଶା। ଷ୍ଟ୍ରାଟେଜି କହିବାକୁ ଗଲେ ଆଜି ତ ଆମେ ଘୋଷଣା ହୋଇଛି, ବିଗତ ଦିନରେ ଆମେ ରାଜ୍ୟ ବିଜେପିର ଯାହା ଯାହା ନିର୍ଦ୍ଦେଶ ଥିଲା, ସେ ବୁଥ୍ କମିଟି ଗଠନ ଠାରୁ, ସେ ସଂକଳ୍ପ ଯାତ୍ରା, ସେ ଘରକୁ ଚାଲ, ଗାଁକୁ ଚାଲ ଅଭିଯାନ, ମାନେ ମାଟି ସଂଗ୍ରହ କାର୍ଯ୍ୟକ୍ରମଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀରେ ପ୍ରତି ଗାଁରେ ଉତ୍ତାରିବା ପାଇଁ ଆମେ ଚେଷ୍ଟା କରିଛୁ। ତା ମାଧ୍ୟମରେ ମୋର ପାର୍ଟିର କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ମୋର କାର୍ଯ୍ୟକର୍ତ୍ତାମାନେ ସଂଗଠିତ ହୋଇଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ଯେଉଁ ବିରାଟ କାର୍ଯ୍ୟକର୍ତ୍ତାମାନଙ୍କର ସମୂହ ଅଛି ଏବଂ ଲୋକମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ରହିଛି, ତାହା ନିଶ୍ଚିତ ଭାବରେ ଆମକୁ ନିଶ୍ଚିତ ଭାବରେ ବିଜୟ ଆଡ଼କୁ ନେଇଯିବ। ଏବଂ ତା ସହିତ ସବୁଠାରୁ ବଡ଼ କଥା ହେଲା, ଆମର ସାଂସଦ ପ୍ରାର୍ଥୀ ପୁରୀ ଲୋକସଭା କ୍ଷେତ୍ରର ପ୍ରିୟ ସମ୍ବିତ ପାତ୍ର, ଡକ୍ଟର ସମ୍ବିତ ପାତ୍ର ଜଣେ ଅତ୍ୟନ୍ତ ମେଳାପି ଏବଂ ଭଦ୍ରଲୋକ, ସେ ମଧ୍ୟ ସାଧାରଣରୁ ସାଧାରଣ ଲୋକଙ୍କ ସହିତ ସେ ମିଶିଯାଇଥିଲେ, ପୁରା ଘୁଲମିଲ ଯାଇଥିଲେ। ତେଣୁ ସିଏ ଆଜି ବି ମଇଦାନରେ ଅଛନ୍ତି, ସିଏ ବି ନିର୍ବାଚନ ଲଢ଼ୁଛନ୍ତି। ତାଙ୍କର ଭୋଟ ବ୍ୟବଧାନ ମଧ୍ୟ ବହୁତ କମ୍ ଥିଲା, ମାତ୍ର 11,000 ଭୋଟ ବ୍ୟବଧାନରେ ଗତଥର ସେ, ତେଣୁ ଏଥର ଆମେ ନିଶ୍ଚିତ ଭାବରେ ଉଭୟ ଯେତେବେଳେ ମିଳିତ ଭାବରେ କାମ କରିବୁ। ଆଉ ତା ସହିତ ମୋଦି ଗ୍ୟାରେଣ୍ଟିର କଥା, ବିକାଶର ଗ୍ୟାରେଣ୍ଟି ଦେଇଛନ୍ତି ପ୍ରିୟ ନେତା ନରେନ୍ଦ୍ର ମୋଦି। ମୋଦି ଗ୍ୟାରେଣ୍ଟି, ବିକାଶର ଗ୍ୟାରେଣ୍ଟି, ତା ସହିତ ଲୋକଙ୍କ ସହିତ ଥିଲେ,
2019 जो भाई भाव में अल्प भोट व्यवधान में जेहेतु से पराजय बरण करते तेणु से स्ट्राटेजी से तैयारी कर लोकों पाखक जी सरकार उन्नयनमूलक कथा कहे केन्द्र सरकार लोक सहित अच्छा से दृढ़ोक्ति प्रकाश कर धन्यवाद दिव्य रिक्लाम प्रतिनिधि दिव्यज्योति महांति। जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु।